ହଁ କଣ କରୁଛୁ? କ୍ଷୀର ବସେଇଛି। କ୍ଷୀର? ହଁ ଏଥିରେ ସର ଯୋଉ ପଡିବ ମତେ ଆଜି ଦବୁ ତ ଖାଇବି ମୁଁ। ଆଉ ଟିକେ ଯାଉ, କେତେ ସମୟ? 10-15 ମିନିଟ୍ ଆଉ। ହଉ। କ୍ଷୀରଟା ବସିଛି ହେଲା, ମୁଁ ବନ୍ଦ କରିକି ଯାଉଛି। ଆଉ 10 ମିନିଟ୍ ପରେ ପଡିବ। ହଁ ମୁଁ ଆସେ। A few moments later. ଆଲା କେତେବେଳେ ଠିଆ ହେଇଛୁ? କି ସରଟା କାଇଁ ହେତେବେଳୁ ପଡୁନି? ମୁଁ ଅନେଇକିନା ଅଛି ହେତେବେଳୁ ଟାକୁ ପଡୁନି ସରଟା। ଏପଟୁ ସର ପଡିବ କି? ଆଉ ହଉ ତାହେଲେ ତୁ ଏପଟୁ କେତେବେଳେ ସର ପଡିବ ଖାଇବୁ, ଏଠି ଅନେଇଥା, ମୁଁ ଯାଉଛି ହେଲା। ସର ପଡିଲେ ତୁ ଖାଇବୁ।